ଚୋରାରେ ଚାଲାଣ ହେଉଥିବା ବେଳେ ବାରିପଦା ବସ୍ଷ୍ଟାଣ୍ଡରୁ ବିପୁଳ ପରିମାଣର ଗଞ୍ଜେଇ ଜବତ, 2 ଗିରଫ। ସୂଚନା ଅନୁସାରେ ଶନିବାର ସକାଳୁ ବାରିପଦା ଘରୋଇ ବସ୍ଷ୍ଟାଣ୍ଡରେ 2 ଜଣ ବ୍ୟକ୍ତି 2ଟି ବସ୍ତା ନେଇ କଲିକତା ବସ୍ରେ ଯିବା ପାଇଁ ଟିକଟ କାଟିଥିଲା ବେଳେ ତାଙ୍କର ଗତିବିଧିକୁ ସନ୍ଦେହ କରି ସ୍ଥାନୀୟ ଲୋକ 2 ଜଣଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବସ୍ତା ଖୋଲିବାରୁ ସେଥିରୁ ଗଞ୍ଜେଇ ବାହାରିଥିଲା। 2ଟି ବସ୍ତାକୁ ପୋଲିସ ଜବତ କରିବା ସହିତ 2 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ 2 ଅଭିଯୁକ୍ତ ହେଉଛନ୍ତି ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର ହୋଗୁଲବେଡ଼ା ଥାନା ଅଞ୍ଚଳର ବାବୁଲ ସର୍ଦ୍ଦାର ଓ ରଞ୍ଜିତ ମଣ୍ଡଳ। ସେମାନଙ୍କ ନିକଟରୁ ପୋଲିସ ମୋଟ 17 କିଲୋ ଗଞ୍ଜେଇ ଜବତ କରିବା ସହିତ 1615 ଟଙ୍କା ଓ 2ଟି ମୋବାଇଲ ଫୋନ୍ ଜବତ କରିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।